ରାଣୀ ଦେଖିଲା ଦୟା ଲାଗୁଛି ମତେ। ହେଇ ମୋ ପେଟ ହଲ ଏଇ ଏଇ ଏଡ଼ା ଏଡ଼ା ଆଉ ଗୋଟେ ମୋ ଡ୍ରେସ୍ ପିନ୍ଧିଦେବା ଶୁଣ ଝିଅ ପୁରା ଭିକାରୀ ଝିଅ ରାମ ମନ୍ଦିର ଆଉ କଣ ଦେଖୁନୁ ରାମ ମନ୍ଦିର ପାଖରେ ଯୋଉ ବସନ୍ତି ବେଲୁନି ବିକୁଛନ୍ତି। ଆଗ ବୁଲିଲୁ ବୁଲିଲୁ ବୁଲି ପଡ଼ିଲୁ ଟିକେ ବୁଲୁ ଟିକେ ଘିରି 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 ବୁଲି ପଡ଼ିଲୁ ବୁଲିଗଲୁ ବୁଲି ପଡ଼ିଲୁ ବୁଲି ପଡ଼ିଲୁ ଏଡ଼ିକି ଏଡ଼ିକି ଇଆଡ଼େ ଇଆଡ଼େ ଆସୁନ ସେ କଣ ହଉଛି ଦେଖ ରାଣୀ ପାଦ ମରିଗଲାଣି ସେ ତାଟିଆ ଧ ନା ଧ ଧ ଧ ଏଇଟା ଧ ଏଇଟା ଏଇଟା ହଁ ବାସ୍ ବଜା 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 ହଁ ଦିଅ ଦିଅ ସେଇଟା ଖାଲି ମାଗେ ଏଇଟା ଫୋପାଡ଼ିବି ଏଇଟା ଫୋପାଡ଼େ ଇଆଡ଼ା ଇଆଡ଼ା ଏ ହଁ ବାସ୍ ମାଗେ ମାଗେ ଇଆଡ଼େ ମାଗେ ର ତାକୁ ହଉନି ର ତାଟିଆ ଧୋଇ ଧ ଧ ଦିଅ ମାଉ ଦିଅ ଇଆଡ଼େ ହେଇ এই ধ ধ ধ এই নিয়ে পয়সা নে পয়সা কিছু সেইটা নে ধ ধ ধ ধ তাকে ধ এই নে ଦଉନୁ ଦେ ଟଙ୍କାଟା ଦେ ଗେଲୁ ଟଙ୍କାଟା ଦେଲୁ